Hello friends, welcome back to M Study and Creativity. ଆଜି ଆମେ କିଛି ଜେନେରାଲ ନଲେଜ ଶିଖିବା। ଏଇ ଭିଡ଼ିଓରେ ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହିତ କିଛି ପୁସ୍ତକର ନାଁ ଏବଂ ତା'ର ଲେଖକ କିଏ। ଓକେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି କି ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ ବିନା ସ୍କିପ୍ କରିକି। ଆଉ ଭିଡ଼ିଓର ଲାଷ୍ଟରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଫେମସ୍ ପୁସ୍ତକର ନାଁ କହିବି ଆଉ ତା'ର ଲେଖକ ମଧ୍ୟ କହିବି। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। Let's get started. Odia Mahabharata କିଏ ରଚନା କରିଥିଲେ? ଆଦିକବି ସାରଳା ଦାସ। ଗୀତ ଗୋବିନ୍ଦ କିଏ ରଚନା କରିଥିଲେ? ଜୟଦେବ। ଚଣ୍ଡୀ ପୁରାଣ କିଏ ରଚନା କରିଥିଲେ? ଆଦିକବି ସାରଳା ଦାସ। ହରିବଂଶ। ହରିବଂଶ ପୁସ୍ତକ କିଏ ରଚନା କରିଥିଲେ? ଅଚ୍ୟୁତାନନ୍ଦ ଦାସ। ସୀତା ବିବାହ ପୁସ୍ତକ ବା ନାଟକ କିଏ ରଚନା କରିଥିଲେ? କାମପାଳ ମିଶ୍ର। କୋଣାର୍କେ। କୋଣାର୍କେ ପୁସ୍ତକ କିଏ ଲେଖିଥିଲେ? ପଣ୍ଡିତ ନୀଳକଣ୍ଠ ଦାସ। ଧର୍ମପଦ। ଧର୍ମପଦ ପୁସ୍ତକ କିଏ ରଚନା କରିଥିଲେ? ଗୋପବନ୍ଧୁ ଦାସ। ଓଡ଼ିଆ ଭାଗବତ। ଓଡ଼ିଆ ଭାଗବତ କିଏ ରଚନା କରିଥିଲେ? ଜଗନ୍ନାଥ ଦାସ। କଣ୍ଟା ଓ ଫୁଲ। କଣ୍ଟା ଓ ଫୁଲ ପୁସ୍ତକର ରଚୟିତା କିଏ? ଗୋଦାବରୀଶ ମିଶ୍ର। ମାଟିର ମଣିଷ। ମାଟିର ମଣିଷ ପୁସ୍ତକର ଲେଖକ କିଏ? କାଳନ୍ଦୀ ଚରଣ ପାଣିଗ୍ରାହୀ। ଅମାବାସ୍ୟାର ଚନ୍ଦ୍ର। ଅମାବାସ୍ୟାର ଚନ୍ଦ୍ର ପୁସ୍ତକର ଲେଖକ କିଏ? ବାରିଷ୍ଟର ଗୋବିନ୍ଦ ଦାସ। ତାପରେ ଜାଣିବା ବାଜି ରାଉତ। ବାଜି ରାଉତ ପୁସ୍ତକର ରଚୟିତା କିଏ? ସଚି ରାଉତରାୟ। ତାପରେ ଦେଖିବା ଲଳିତ ଲବଙ୍ଗଲତା। ଲଳିତ ଲବଙ୍ଗଲତା ପୁସ୍ତକର ରଚୟିତା କିଏ? ଡକ୍ଟର ବ୍ରଜମୋହନ ମହାନ୍ତି। ସେପରି ସପ୍ତମ ଋତୁ। ସପ୍ତମ ଋତୁ ପୁସ୍ତକର ରଚୟିତା କିଏ? ରମାକାନ୍ତ ରଥ। ଅନ୍ଧଗଳି। ଅନ୍ଧଗଳି ପୁସ୍ତକର ଲେଖକ କିଏ? ଅଖିଳ ମୋହନ ପଟ୍ଟନାୟକ। ଆଉ ଏବେ ଲାଷ୍ଟ ପୁସ୍ତକର ନାଁ ହେଉଛି ଆଉ ଫେମସ୍ ପୁସ୍ତକ ଦାଣ୍ଡି ରାମାୟଣ। ଦାଣ୍ଡି ରାମାୟଣର ରଚୟିତା କିଏ? ବଳରାମ ଦାସ। Okay, bye, see you next video.